আরে যাহা কহ চୋରି କରିକି ମଦ ପିଆ ମଜା ଟିକେ ଅଲଗା। ଚୋରି କଲେ କହୁଛୁ କିରେ ଆଉ ଉପକାର କଲେ କହୁନୁ। ଆରେ ଦଦାଟା ଆମର ଏକୁଟିଆ ଲୋକ ଆଉ ଘରେ ବୁଢା ହାଣ୍ଡି ଗୁରା ଥୋଇଥିଲା ଟେକି ଟାକି ନେଇକି ହଇରାଣ ହେଇଥାନ୍ତା। ଆମେ ନେଇକି ତାକୁ ନେଇକି ମହାଜନକୁ ଦେଇଦେଲେ। ଏଇଟା କହୁଛୁ ନା ମଦଟା ପିଇଦେଲେ ବୋଲି ନା ଦଦାକୁ ଆମେ ସାହାଯ୍ୟ କରିଛେ। ଠିକ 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 ତୁ ଦେଖିବୁ ସାଙ୍ଗ ଆମର ଏଇ ଉପକାର ପାଇଁ ଦିନେ ନା ଦିନେ ଆମକୁ ନ୍ୟାସନାଲ ଆୱାର୍ଡ ମିଳିବ। ଆରେ ଦେଲେନି କଣ ନ୍ୟାସନାଲ ଆୱାର୍ଡ ଦେଲେ ନା। ଖାଲି ଦୁଃଖ ଏତିକି ରହିଗଲା ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧିକି ଲଙ୍ଗଳା କରିକି ଦେଲେ। ଆରେ ଆମେ ଯୋଉ ପୁଣ୍ୟ କାମ କରୁଛେ ଲୋକମାନେ କଣ ସହି ପାରୁଛନ୍ତି କିରେ? ଆରେ ହଁ ପରା ଏଇ ଟୁନିଆ ପିଛର ଆମେ 10 ବଡ ଛେଳି ଚୋରି କଲେ କଣଟା ଭୁଲ କଲେ ମତେ ଟିକେ କହିଲୁ। ଏଇ ଆମ ନିତ୍ୟାନ କଥା ଦେଖୁନୁ ଡେଲି ରାତିରେ ଇଂଲିଶ ଦେଖିଦେଇକି ଗୁହାଳ ଭିତରେ ପଶିଯିବ କହ ଆମ ଯୋଗୁ ଛେଳି ମାନଙ୍କର ଇଜ୍ଜତ ଟା କଣ ହେଲା ରକ୍ଷା ପାଇଗଲା। ଆମେ ଯଦି ଚୋରି ନଥାନ୍ତେ ତାଙ୍କ ଅବସ୍ଥା ଆଜି କଣ ହଉଥାନ୍ତା? ତୁ ପୁଣି ହେଇ ଚୋରି ଉପକାର ଚୋରି କଥା ଉଠିବନି। ହେଲେ ମୁଁ ଗୋଟେ କଥା ବୁଝିପାରୁନି ଆମେ ଲୋକମାନଙ୍କର ଏତେ ଉପକାର କଲା ପରେ ବି ସେମାନେ ଆମକୁ ବାଡୁଛନ୍ତି କାହିଁକି? ତମେ ସାଡେ ମଦ ପିଇବାକୁ ଡାକିଥିଲ ନା ଗଞ୍ଜେଇ ଟାଣିବାକୁ ଡାକିଥିଲ? ତମେ ଚୁପ ଥା ମୁଁ ଯାଉଛି। ନୂଆ ବୋତଲଟା ଆଣିଛେ ତୁ ପଳେଇବୁ। ମଦ ପିଲା ବେଳେ ବାବା କେତେବେଳେ ଅଧୈର୍ଯ୍ୟ ହବନି ଧୈର୍ଯ୍ୟ ଧରିକି ବସିବ। ଆରେ ପୁରୁଖା ଲୋକଙ୍କୁ ଟିକେ ପଚାରିବ। ନୂଆ ବୋତଲ ଗୋଟେ ଆଣିଛେ ଏଟା ଟିକେ ପିଇବା ଭୂମି ପୂଜା ଟିକେ ହବ ତାପରେ ଯାଇ ଯୋଉ କଥା ନା ଆଉ। ହଉ ଠିକ ଅଛି ଠିକ ଅଛି। ନା ଯଦି ଏଇ ଚୋରି କଥାଟା 3 କାନରୁ 4 କାନକୁ ଗଲା ଗଲେ କଣ ହବ ଗାଣ୍ଡେକି ମୁଣ୍ଡିଆ ମାରିବା। ଛୋଡିଗଲା ସେଠୁ ମୁଣ୍ଡିଆ ମାରିଲେ ମାରିବା ଅସୁବିଧା କଣ ହବ? ସବୁ କରିବୁ ଏଇ ରଞ୍ଜନକୁ ଜମା ବିଶ୍ୱାସ କରିବୁନି। ଗୁରୁ ଗାଣ୍ଡି ମାରା ପୁଅ ସଂସାର ଯାଉ ଗାଇ ଦେଇକି ବସିଥାଉ। ତୁ କଣ କହୁଛୁ ଯେ ମୁଁ ଯାଇକି ସବୁଆଡେ କହିଦଉଛି ବୋଲି? ସବୁଆଡେ ଯଦି ପୁଅ ମୁଁ କହୁଥାନ୍ତି ତୁ ରାତି ଅଧରେ ଯାଇକି ଯୋଉ ସେଠି ଘରେ ବେଠି କରୁନୁ ଏତେବେଳକୁ ମୁଠି ମାଡ଼ ଖାଆନ୍ତୁ। ହେଲେ ତୁ ଭିତରେ ଭିତରେ ଏତେ ଉପକାର କରି ସାରିଲୁଣି ଶଳା ତୋର ଟିକେ ପୋତା ମୁହଁ ଗୁଣା ରହୁଛି। ଆରେ ହେଇ ସେଠିକି ମୁଁ ଯାଉଛି ବୋଲି ତୁ କେମିତି ଯାଇଲୁ? ଆରେ କଥା କଣ କି ତା ବୋଉ ଟିକେ ସମାଜସେବୀ ଲୋକ ତ କଥାରେ ଅଛି ପରା 7ରୁ 70 ଖେଳ କରୁଛି ନରହରି। ତୋର ଟିକେ ଶୀତଳ ଗାଣ୍ଡି ମାର ଦୋଷ ରହୁଛି ନାଇଁ? ଝାଟିଆ କଣ ପିଓରେ ମୁଁ ଯାଉଛି ନାଇଁ ରେ ମୁଁ ଆଉ କାଢ ମୁତ ମିଳିଲା ଗୋଟେ ମୁତି ଦିଆ ଏଟା କଣ ମୁତିଆ ଜାଗା ଯାଇ ଚଢି ଖଣ୍ଡେ କିଣି ପାରୁନୁ କିରେ ପୁଅ ମଦୁଆ ଦେଖାଉଛୁ ଶଳା ଏଇନୁ କଣ ହେଇଥାନ୍ତା? ହାର୍ଟ ଆଟାକ ହେଇଯାଇଥାନ୍ତା। ଏଟା କଣଟେ ରେ କେଡିଟେ ହେଇଛି? ଯାଉଛି ଯିବା ଯିବା ଦେଖି। ଆରେ ଦେଖ ତୋ ଗାଣ୍ଡି ମୂଳରେ ଗୋଟେ ଖୋଲି ଦେଇକି ଯାଇଛି ଫସଲ ଦେଖିବୁ ନା ଏ କୁଡ଼ିଆ ସଚ କରି ଯିବୁ। ଏ ଗାଁରେ ଡ୍ରାମା କଲେଣି ପିଲା କହୁଛନ୍ତି ସେମିତି ସଚ କରିବୁ ନା ପିଲା ମାଇପ କଥା ବୁଝିବୁ।
ସେ ଯାହା ହଉ ବସି ପଡେ ଟିକେ ବିଡିଟା। ଦେଖିଲୁ ରେ ଡରରେ ଗାଣ୍ଡି ପଟୁ ପବନ ବାହାରି ପଡ଼ିଲାଣି ମଜାକ ଦେଖାଉଛି ଏଠି। ନାଇଁ ରେ ଯାତ୍ରା ଦେଖୁଛୁ ମାଠିଆ ଗଣନାଟ୍ୟର ସୁପର ହିଟ୍ ନାଟକ ହାଣ୍ଡି ଫଟେଇଲା ଗାଣ୍ଡି ଓଡିବ ମଲୁ ଆଜି। ବେଶୀ ଛୋଡ଼ି ମୋଡ଼ି କଥାଟା କହୁଛ। ଆରେ ମୁଁ କଥା ମୁଁ ଡରୁଥିଲି କୋଉଠି ହେଲା ମୁଁ କହୁଛି ମୋ ମୁଣ୍ଡରେ ବାଠିଆଟା ବସି ଯାଇଛି ଇଏ କାଢି ଦିଅ କେହି ଗୋଟେ ଶୁଣିବାର ନାହିଁ। କଥାଟା ଗୋଟେ ତୋ ଗାଣ୍ଡିରେ କଣ ଧୂଳିଆ ଚନ୍ଦା ଲାଗିଥିଲା ଯେ ଆମକୁ ଧରୁଥିଲୁ? ତୁ କଣ ଗୋଟେ କଦଳଟେ ଜାଣିଛୁ କହିଲି ତମ ପାଖରୁ ଆଇଲି ତାପରେ ମତେ ମୁତ ଲାଗିଲା ତାପରେ ମୁତିଆକୁ ଗଲି। ସେଦିନ ତମ ପାଖରୁ ଫେରିବା ପରେ ମତେ ବହୁତ ସ୍ପିଡରେ ମୁତ ଲାଗିଲା ଆଉ ମୁଁ ବାଧ୍ୟ ହୋଇ ଗୋଟେ ଖୁଣ୍ଟି ମୂଳରେ ମୋର ସେ 1.5 HP ର ଟୁଲୁ ପମ୍ପଟାକୁ ଖୋଲିଦେଲି। ନିଶାରେ ମୋ ମୁଣ୍ଡ ଘୁରେଇ ଦେଲା ଆଉ ମୁଁ ତଳେ ପଡ଼ିଗଲି। ଆଉ ଉଠିଲା ପରେ ଦେଖିଲି ହାଣ୍ଡିଟା ମୋ ମୁଣ୍ଡରେ ମାଡ଼ି ହେଇଯାଇଛି। ହାଣ୍ଡିଟାକୁ ମୁଣ୍ଡରୁ କାଢ଼ିବି ବୋଲି ଚେଷ୍ଟା କଲି କିନ୍ତୁ ପାରିଲିନି ଆଉ ସେଥିପାଇଁ ତମ ପାଟି ଯୋଉ ଆଡ଼େ ଶୁଭୁଥିଲା ମୁଁ ସେଇଆଡ଼େ ଯାଉଥିଲି କେବଳ ମୋ ମୁଣ୍ଡରୁ ହାଣ୍ଡିଟାକୁ କାଢ଼ି ଦେବା ପାଇଁ। ହଉ ଯାହା ତ ହେଲା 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 ଶୁଣେ କାଲିଠୁ ଆଉ ଭୁଲରେ ମଦ ପିଇବୁ ହେଲା। ଚାଲ ଯିବା। ହଉ ଚାଲ ଯିବା ଚାଲ ଚାଲ ଯିବା ଚାଲ ଚାଲ। ଭଲ ଆଉ ପବନ ଗାଣ୍ଡି ମାରିବାକୁ ଆଇଛ ଆଉ। ହଉ ଯାହା ଛାଡ ଗାଁ ପିଲା ବୋଲି ଛାଡିଦେଲି କାଲିଠୁ ଏଇଆଡେ ଦେଖିବୁନି ଏମାନଙ୍କ ହାତରେ କାଲିଠୁ ଆଉ ମିଶିବୁନି। ଚାଲ।